यदा बध्नन्दाक्षायणा हिरण्यघोषतानिकाय सुमन्त्यमानाः तन्न आबध्नामि शतशारदा मोर नाम ओम प्रकाश मु आपणक परि जणे सामान्य शिवभक्त अनेक दिनरु वंश परंपरा अनुसार पूजा करि आसुछि मु जेते बेले पूजा करे मो मनरे सदा बेले प्रश्न उठे ओम प्रकाश तुमे ये कण करुछ काहे कि करुछ कण एहा करिबार नितांत आवश्यक ओम प्रकाश तुम्हें कौन यही प्रश्न पचर लुचि रही रहस्य को जाणी सतरे इच्छुक ଭାରତବର୍ଷ ଅନେକ ପର୍ବପର୍ବାଣୀର ପ୍ରାଚୀନତମ ଦେଶ ପ୍ରତ୍ୟେକ ବର୍ଷ ଆମେମାନେ ବହୁତ ପର୍ବପର୍ବାଣୀ ପାଳନ କରିଥାଉ ଅନେକ କର୍ମକାଣ୍ଡ ମଧ୍ୟ କରିଥାଉ ତା ଛଡ଼ା ପ୍ରାୟ ଲୁପ୍ତ ହୋଇଯାଇଥିବା ସେହି ମହତ୍ତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ଖୋଜି ପାଇବା ନିମନ୍ତେ ଚେଷ୍ଟା ମଧ୍ୟ କରିଥାଉ ଯେଉଁଗୁଡ଼ିକୁ ଆମେ ବହୁତ ଦିନ ପୂର୍ବରୁ ଭୁଲି ଯାଇଛୁ ଭାରତର ଅନେକ ପର୍ବପର୍ବାଣୀ ମଧ୍ୟରେ ମହାଶିବରାତ୍ରି ପର୍ବ ବେଶ୍ ରହସ୍ୟପୂର୍ଣ୍ଣ ପ୍ରାଚୀନ ସମୟରୁ ଆମେ ଶିବ ଅଥବା ଦେବଦେବ ମହାଦେବଙ୍କର ପୂଜା କରିଆସୁଛେ କାହିଁକି କ'ଣ ସମସ୍ତେ କରନ୍ତି ସେଇଥିପାଇଁ ଏହିସବୁ ପ୍ରଶ୍ନଗୁଡ଼ିକ ପଛରେ କିଏ ଜାଣେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଯେ ଧର୍ମାନୁଷ୍ଠାନମାନଙ୍କର ନୀତି ନିୟମ ପ୍ରଥା ଏବଂ ଲୋକକଥା ପ୍ରଚଳିତ ସେଥିମଧ୍ୟରୁ ଗୋଟିଏ ହେଲା ଶିକାରୀର କଥା ସେଦିନ ଥିଲା ମହାଶିବରାତ୍ରି ଗୋଟିଏ ଶିକାରୀ ସକାଳୁ ଶିକାରର ଅନ୍ୱେଷଣରେ ବାହାରିଥାଏ କିଛି ସମୟ ପରେ ସେ ହରିଣମାନଙ୍କୁ ଏକତ୍ର ଦେଖିବାକୁ ପାଇଲା ଏବଂ ଧନୁଷର ଦ୍ୱାରା ଲକ୍ଷ୍ୟ ସାଧିଲା କିନ୍ତୁ ଶବ୍ଦ ଶୁଣି ଏକତ୍ରିତ ହୋଇଥିବା ହରିଣଗୁଡ଼ିକ ଇଣେ ତେଣେ ଦୌଡ଼ି ପଳାଏ ଚାହୁଁ ଚାହୁଁ ହରିଣଗୁଡ଼ିକ ଶିକାରୀର ଆଖି ଆଗରୁ ଅଦୃଶ୍ୟ ହେଲେ ଶେଷରେ ନିରାଶ ହୋଇ ସେ ଭାବିଲା ଏବେ କୌଣସି ଏକ ଗଛ ଉପରେ ଚଢ଼ି ଶିକାରକୁ ଅପେକ୍ଷା କରିବା ଠିକ୍ ହେବ ଏହା ଭାବି ସେ ଗଛ ଉପରକୁ ଚଢ଼ିଗଲା ଏବଂ ଗଛ ଉପରେ ବସି ଶିକାରକୁ ଅପେକ୍ଷା କଲା ଶିକାରର ପ୍ରତୀକ୍ଷା କରି ବହୁତ ଡେରି ହୋଇଯାଇଥିଲା ଖାଲି ହାତରେ ଘରକୁ ଫେରିବା ପାଇଁ ଶିକାରୀ ଚାହୁଁନଥିଲା ଦେଖୁ ଦେଖୁ ସମୟ ବଢ଼ି ଚାଲିଲା କିନ୍ତୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ନିରୀକ୍ଷଣ କରି ଶିକାର ନ ପାଇ ଭୋକ ଶୋଷରେ ଆଉଟ୍ପାଉଟ୍ ହେବାକୁ ଲାଗିଲା ଶିକାରକୁ ଅପେକ୍ଷା କରି ଶିକାରୀ କ୍ଲାନ୍ତ ହୋଇଯାଇଥିଲା ଫଳରେ ଧୀରେ ଧୀରେ ଶିକାରୀକୁ ନିଦ ଆସିବାକୁ ଲାଗିଲା କିନ୍ତୁ ଅତ୍ୟଧିକ ଥଣ୍ଡା ହେବା କାରଣରୁ
ଶିକାରୀର ଆଖିରୁ ଶିକାର ସହିତ ନିଦ ମଧ୍ୟ ବହୁତ ଦୂରକୁ ଚାଲିଯାଇଥିଲା। ଅତ୍ୟଧିକ ଶୀତ ହେବା ଯୋଗୁଁ ଶିକାରୀ ଶିବ ଶିବ ଉଚ୍ଚାରଣ କରିବାକୁ ଲାଗିଲା। ଏହି ବ୍ୟାକୁଳତା ମଧ୍ୟରେ ସେ ଗଛର ପତ୍ର ଛିଣ୍ଡାଇବାକୁ ଲାଗିଲା ଏବଂ ଶିକାରକୁ ମଧ୍ୟ ପ୍ରତୀକ୍ଷା କଲା। ସଂଯୋଗବଶତଃ ସେହି ବୃକ୍ଷ ତଳେ ଥିଲା ଏକ ପୁରୁଣା ଶିବଲିଙ୍ଗ ଏବଂ ଶିକାରୀ ଯେଉଁ ଗଛରେ ବସିଥିଲା ତାହା ଥିଲା ଏକ ବେଲ ଗଛ। ଶିକାରୀ ଛିଣ୍ଡାଉଥିବା ବେଲପତ୍ର ଶିବଲିଙ୍ଗ ଉପରେ ହିଁ ଛିନ୍ଦି ପଡ଼ୁଥିଲା। ଠିକ୍ ସେହି ସମୟରେ ସେ ଏକ ହରିଣକୁ ଦେଖିବାକୁ ପାଇଲା ଏବଂ ସଙ୍ଗେ ସଙ୍ଗେ ଧନୁ ତୀର ଦ୍ୱାରା ହରିଣକୁ ଲକ୍ଷ୍ୟ ସାଧିଲା। ଶିକାରୀକୁ ଦେଖି ହରିଣ କହିଲା, ନା ନା ମିତ୍ର, ମୋତେ ମାର ନାହିଁ, ମୋ ପରିବାର ମୋର ବାଟ ଚାହିଁ ବସିଥିବେ, ତାଙ୍କଠାରୁ ଛୁଟି ନେଇ ଆସେ, ତାପରେ ତୁମେ ମୋର ଶିକାର କରିପାର, ଏହା ମୋର ଶପଥ ରହିଲା। ଶିକାରୀ ଉଚିତ ଭାବି ହରିଣକୁ ଯିବାକୁ ଦେଲା। ହରିଣ ଯେତେବେଳେ ଘରେ ପହଞ୍ଚିଲା ତାକୁ ଦେଖି ସମସ୍ତେ ଆନନ୍ଦ ବିଭୋର ହୋଇ ଉଠିଲେ। ହରିଣ ଶିକାରୀ ପାଖରେ କରିଥିବା ପ୍ରତିଜ୍ଞାକୁ ସମସ୍ତଙ୍କୁ କହିଲା। ଏହା ଶୁଣି ସମସ୍ତ ସଦସ୍ୟ ହରିଣ ସହିତ ଶିକାରୀ ପାଖକୁ ଯିବା ପାଇଁ ବାହାରିଲେ। କିଛି ସମୟ ପରେ ସେମାନେ ଶିକାରୀ ପାଖରେ ପହଞ୍ଚିଲେ। ହରିଣକୁ ଦେଖି ଶିକାରୀ ନିଜର ଧନୁତୀର ଉଠାଇଲା। ଏହା ଦେଖି ହରିଣ କହିଲା, ମୁଁ କରିଥିବା ଶପଥ ଅନୁସାରେ ଆମେ ସମସ୍ତେ ଆସିବୁ। ଯଦି ତୁମେ ଆମକୁ ମାରିବା ପାଇଁ ଚାହୁଁଛ ତାହେଲେ ଆମେ ସମସ୍ତଙ୍କୁ ମାରିଦିଅ, କାରଣ ଆମେ ମରିବୁ ତୋ ସାଥି, ବଞ୍ଚିବୁ ତୋ ସାଥି। ହରିଣମାନଙ୍କର ସରଳତାକୁ ଦେଖି ଶିକାରୀ ମନରେ ଦୟା ଆସିଲା ଓ ସମସ୍ତ ହରିଣକୁ ସେ ଛାଡ଼ିଦେଲା। ହଠାତ୍ ବୃକ୍ଷ ତଳେ ଥିବା ଶିବଲିଙ୍ଗ ମଧ୍ୟରୁ ମଧୁର ଧ୍ୱନି ପ୍ରତିଧ୍ୱନିତ ହେଲା, ଶୁଣ ବତ୍ସ, ଶୁଣ ବତ୍ସ, ଶୁଣ ବତ୍ସ। ଆଶ୍ଚର୍ଯ୍ୟ ହୋଇ ଶିକାରୀ ଚାରିଆଡ଼କୁ ଦେଖିବାକୁ ଲାଗିଲା। ଶେଷରେ ତାର ଦୃଷ୍ଟି ପଡ଼ିଥିଲା ତଳେ ଥିବା ଶିବଲିଙ୍ଗ ଉପରେ। ଶିବଲିଙ୍ଗକୁ ଦେଖି ଶିକାରୀ ଗଛ ଉପରୁ ତଳକୁ ଓହ୍ଲାଇଲା। ଏବଂ ଶିବଲିଙ୍ଗ ପାଖରେ ବସି ଧ୍ୟାନରେ ଶୁଣିବାକୁ ଲାଗିଲା, ପ୍ରିୟ ବତ୍ସ, ଏବେ ତୁମର ତପସ୍ୟା ସଫଳ ହେଲା। ତୁମେ ଏତେ ଶୀତରେ ମଧ୍ୟ ମୋର ନାମ ନିରନ୍ତର ସ୍ମରଣ କରି ମୋ ଉପରେ ବେଲପତ୍ର ଚଢ଼ାଇଲ। ତୁମେ ନିରୀହ ପ୍ରାଣୀ ପ୍ରତି ଯେଉଁ ଦୟା ଦେଖାଇଲ ସେଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି। ବତ୍ସ, ତୁମର କଲ୍ୟାଣ ହେଉ, କଲ୍ୟାଣ ହେଉ, ତୁମର ଅଶେଷ କଲ୍ୟାଣ ହେଉ। ଶିବ ପରମାତ୍ମା ପରମ କୃପାଳୁ, ପରମ ଦୟାଳୁ, ସର୍ବୋପକାରୀ ଏବଂ କଲ୍ୟାଣକାରୀ ମଧ୍ୟ। ଶିବଙ୍କ ମନ୍ଦିର ସମଗ୍ର ଭାରତବର୍ଷ ତଥା ସାରା ବିଶ୍ୱରେ ଦେଖିବାକୁ ମିଳିଥାଏ। ସାରା ଭାରତବର୍ଷ ମଧ୍ୟରେ ମୁଖ୍ୟତଃ 12 ସ୍ଥାନରେ ପରମାତ୍ମା ଶିବ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ନାମରେ ପୂଜିତ। ସେହି 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ସୋମନାଥ ହେଉଛି ଅନ୍ୟତମ ଏବଂ ସୁପ୍ରସିଦ୍ଧ। ସୋମନାଥ ମନ୍ଦିର ସୌରାଷ୍ଟ୍ର ଜିଲ୍ଲା ସ୍ଥିତ ବେରାବଲର ସମୁଦ୍ରକୂଳରେ ଅବସ୍ଥିତ। ସୋମର ଏକ ଅର୍ଥ ହେଉଛି ଚନ୍ଦ୍ରମା। ଲୋକକଥା ଅଛି ଯେ ଚନ୍ଦ୍ରକୁ ଏହି ସ୍ଥାନରେ ଜ୍ୟୋତିସ୍ୱରୂପ ପରମାତ୍ମାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥିଲା ଏବଂ ଅନ୍ୟ ଅର୍ଥରେ ସୋମର ଅର୍ଥ ଅମୃତ, କଲ୍ୟାଣ ଏବଂ ସୁଖର ସାଗର ପରମାତ୍ମାଙ୍କର ଜ୍ଞାନ ଅମୃତରେ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇଥାଏ ଏବଂ ମାନବର ଦିବ୍ୟ ବୁଦ୍ଧି ପ୍ରକାଶିତ ହୁଏ। ତେଣୁ ଶ୍ରଦ୍ଧା ଏବଂ ସ୍ନେହରେ ବିଭୂଷିତ ଭକ୍ତମାନେ ଏଠାରେ ଭଗବାନ ସୋମନାଥଙ୍କର ସ୍ଥାପନା କଲେ। ସୋମନାଥଙ୍କ ନିକଟରେ ଥିବା ଦ୍ୱାରିକାରେ ଆଉ ଏକ ଜ୍ୟୋତିର୍ଲିଙ୍ଗ ଅଛି ଯାହାକୁ ନାଗେଶ୍ୱର ନାଗନାଥ କୁହନ୍ତି। ନାଗେଶ୍ୱର ନାଗନାଥ ଶିବଭକ୍ତମାନଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସର କେନ୍ଦ୍ର। ମନ୍ଦିରର ପୃଷ୍ଠଭୂମିରେ ଅନେକ ପୌରାଣିକ କଥା ପ୍ରଚଳିତ ଅଛି।
प्राय प्रत्येक शिव मंदिर रे पंचमुखी नाग शिवलिंग उपरे देखिबा को मिलिथाए। नाग मानंकु निज अधीनरे रखिथिबा भगवान शिव आम मानकु नाग फासरु मुक्त करंती। एहा ही नागेश्वर महादेवंकर महिमार गुढ़ रहस्य। बर्तमान आसंत जीवा हिमालय अभिमुखे। बरफावृत हिमालय पर्वतर शिखर रे अवस्थित केदारनाथ द्वादश ज्योतिर्लिंग मध्यरे निजर विशेष स्थान अलंकृत करिछि। केदारेश्वर शिवंकर दर्शन अभिलाषा नै मनोकामना पूर्ण निमन्ते शिवभक्त माने दुसाध्य यात्रा करी एही उच्चतम मंदिर पर्यंत पहुंची थांती। यहा दर्शाई थाए जे परिश्रमर फल अत्यंत मधुर। जदि एही यात्रा पवित्र मनरे आत्मकल्याण और विश्व कल्याण निमन्ते करा जाए ताहले परमात्मा प्रसन्न होइथांती। आमे मध्य तांक पाखरु सफलतार वरदान प्राप्त करिथौ। भगवान को उपस्थापित करुथिबा केदारेश्वर ज्योतिर्लिंग मध्य मनरे ज्योति स्वरूप परमात्मा शिवंक प्रति स्नेह एवं श्रद्धा भरी दिए। वर्तमान आमे जीवा हिमालय रु उत्तर प्रदेश आड़कु। भगवान शिवंकर महात्म्य दर्शाउथिबा द्वादश ज्योतिर्लिंग मध्यरु वाराणसी स्थित महादेवंक मंदिर विश्व प्रसिद्ध। बारुणी एवं असी नदी गंगार जेउ स्थान रे मिलित होइछंती सेही स्थान को वाराणसी कहुजाए एवं काशीर पुण्य नगरी मध्य कहुजाए। निराकार ज्योति स्वरूप शिव सारा विश्वर स्वामी अटंती एवं समस्त धर्मर मध्य परलौकिक परम पिता अटंती। सबु धर्मर लोक परमात्मा को ज्योतिर्मय लिंग रूपे स्वीकार करती तेणु तांकु विश्वनाथ कुआ जाए। निराकार परमात्मा को भक्त माने जिपरी सहजरे मने पकाई पारिबे सेथिपाई तांक ज्योतिर्मय रूप को पूजा करा जाउछी। उत्तर प्रदेश रु वर्तमान आमे जिबा मध्य प्रदेश आड़क। ଭାରତର ସାଂସ୍କୃତିକ ରାଜଧାନୀ ଉଜ୍ଜୟିନୀ ନଗରୀ, ଯେଉଁଠି ଅବସ୍ଥିତ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। କାଳର କାଳ ମହାକାଳେଶ୍ୱର ପରମପିତା ପରମାତ୍ମା ଶିବ ନିଜର ଭକ୍ତମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତି, ତେଣୁ ପରମାତ୍ମାଙ୍କୁ ମଧ୍ୟ ମହାକାଳେଶ୍ୱର କୁହାଯାଏ। ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ପାଇଁ ଭୟଭୀତ ହୋଇଥାଏ, କାରଣ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ, ଯାହାକି ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ମହାକାଳେଶ୍ୱର ଶିବ ପରମାତ୍ମାଙ୍କଠାରୁ ଆତ୍ମଜ୍ଞାନ ପ୍ରାପ୍ତ କରି ମନୁଷ୍ୟ ଆତ୍ମା ଭୟରୁ ମୁକ୍ତ ହୋଇଥାଏ। ଏହି ଜ୍ଞାନ ପରମାତ୍ମା ପ୍ରଦତ୍ତ ଅମରତ୍ୱର ଏକ ଉପହାର। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମଧ୍ୟପ୍ରଦେଶର ଓଁକାରେଶ୍ୱର ଅମଲେଶ୍ୱର ପ୍ରସିଦ୍ଧ ଶିବ ମନ୍ଦିର ରୂପେ ପରିଚିତ। ଓଁକାରେଶ୍ୱର ଏବଂ ଅମଲେଶ୍ୱର ଏହି ଦୁଇଟି ଜ୍ୟୋତିର୍ଲିଙ୍ଗର ମହତ୍ଵ ଅଲଗା, ହେଲେ ମଧ୍ୟ ଏମାନଙ୍କୁ ସମାନ ମାନ୍ୟତା ଦିଆଯାଇଥାଏ। କୁହାଯାଏ ପ୍ରସିଦ୍ଧ ରାଜା ମାନ୍ଧାତା ଶିବଙ୍କୁ ଆରାଧନା କରି ଜ୍ୟୋତିର୍ଲିଙ୍ଗ ରୂପେ ବିରାଜିତ ହେବା ନିମନ୍ତେ ପ୍ରାର୍ଥନା କରିଥିଲେ। ବାସ୍ତବରେ ଓଁକାରେଶ୍ୱର ଓଁ ସ୍ୱରୂପ ଜ୍ୟୋତିର୍ମୟ ପରମାତ୍ମା ଶିବଙ୍କର ନାମ ହେଲା ବେଳେ ଅମଲେଶ୍ୱର ଅର୍ଥାତ୍ ନିର୍ମଳ ନିଷ୍ପାପ ଜୀବନଦାତାଙ୍କୁ ହିଁ ବୁଝାଏ। ଓଁକାରେଶ୍ୱର ଅମଲେଶ୍ୱର ଜ୍ୟୋତିର୍ବିନ୍ଦୁ ପରମାତ୍ମାଙ୍କ ସହ
सर्वसंबंध जोड़ी मनुष्य आत्मा विकार मुक्त होता है एवं परम आनंदर अनुभूति करे। महाराष्ट्र नासिक शहर निकटरे थिबा गौतमी नदी पाखरे दिव्य त्र्यंबकेश्वर ज्योतिर्लिंग निजर अद्वितीय रूप धारण करिसेंती। एही प्रसिद्ध तीर्थस्थान रे त्र्यंबकेश्वरंकर प्राचीन मंदिर विद्यमान। त्र्यंबकेश्वरंकर संबंध रे प्रचलित रोमांचकारी कथार आध्यात्मिक रहस्य मध्य कम रोमांचकारी नुहे। त्र्यंबकेश्वरंकर अर्थ ज्ञानर द्वितीय नेत्र प्रदान करिबा वाला ईश्वर। वास्तवरे स्थूल नेत्र रे जेउ कथा देखि बा बुझी हुए नाही ताहाकु दिव्य नेत्र द्वारा देखि हुए एवं बुझि हुए। यहा शिवंक प्रदत्त ज्ञान नेत्र बा द्वितीय नेत्र जहार उन्मोचन रे काम क्रोध रूपक महाशत्रु नष्ट होइथाय। महाराष्ट्र प्रदेशर औरंगाबाद स्थित सुप्रसिद्ध एलोरा गुंफा निकटरे थिबा ज्योतिर्लिंग घृष्णेश्वर नामरे परिचित। प्रचलित लोककथा अनुसारे पार्वती दिने कुंकुम केशर एवं शिवालयर जल नेइ जेतेबेले हातरे घसिले सेथिरु शिवलिंगटिए तयारी हेला एवं दिव्य ज्योतिर आविर्भाव हेला। तेणु एही शिवपीठ घृष्णेश्वर नामरे परिचित। वास्तवरे एही घर्षण ईश्वरीय ज्ञानर चिंतन एवं निरंतर प्रभुस्मरणर अभ्यासर प्रतीक जहाँ नियमित रूपे अभ्यास करिबा द्वारा बुद्धिहीन व्यक्ति मध्य बुद्धिमान होइथाय। घृष्णेश्वर निकटरे आउ एक ज्योतिर्लिंग अवस्थित जहाँकि पार्ली बैद्यनाथ नामरे प्रसिद्धि लाभ करिछि। द्वादश ज्योतिर्लिंग मध्यरु भगवान बैद्यनाथंकर नाम विशेष रूपे स्मरण करा जाए। नामरु यह स्पष्ट जना जाए जे ज्योति स्वरूप परमात्मा वैद्यंकर वैद्य परम वैद्य। कौनसी व्यक्तिर रोग जेतेबेले असाध्य हुए सेतेबेले से प्रभुंक शरणरे आसीथाय। जेतेबेले संसारर वैद्य सफल होइनथांती सेतेबेले परम वैद्य परमात्मा अवतरण करन्ति एवं समस्तंकर रोग कष्ट निवारण करिथांती। तेणु परमात्मांकु अमृतेश्वर बा नीलकंठ मध्य कुहाजाए। नीलकंठेश्वर एथिपाई कहा जाए कारण संसारर विषय सागररु स्वयं विषपान करी परमात्मा भक्तमानंकु विषमुक्त करिथांती। पार्ली बैद्यनाथंक ठारु अल्प दूररे अवस्थित आउ एक ज्योतिर्लिंग भीमाशंकर। पुना निकटस्थ एही ज्योतिर्लिंगम सर्वशक्तिमान परमात्मांकर सर्वशक्तिर प्रतीक कुहाजाए। त्रिपुरासुर नामरे गोटिए अहंकारी राक्षस थिला जहाकु भगवान निजर शक्ति बलरे परास्त करिथिले। एहार भावार्थ हेला मनुष्य आत्मा जेतेबेले अहंकारर वशीभूत होई मायार वशवर्ती हुए सेतेबेले सर्वशक्तिवान ज्योतिर्मय परमात्मा अवतरित होई समस्तंकु शक्ति प्रदान करी आसुरी शक्ति उपरे विजय प्रदान करांती। आसंतु जीवा वर्तमान दक्षिण भारत आंध्र प्रदेश श्री सैलम रे मल्लिकार्जुन नामक ज्योतिर्लिंग अवस्थित। उच्चतम प्रासाद परिनिर्मित शिव मंदिर जीवन रे उच्च अभिलाषा पूर्ण करिवार सूचक। मल्लिकार गोटिए अर्थ हेउछि
ମଲ୍ଲି ସଦୃଶ ଏକ ଅତି ସୁଗନ୍ଧିତ ଏବଂ ଶ୍ୱେତବର୍ଣ୍ଣର ପୁଷ୍ପ। ବାସ୍ତବରେ ସଚ୍ଚିଦାନନ୍ଦ ଭଗବାନ ଆଶୁତୋଷଙ୍କୁ ସତ୍ୟଂ ଶିବଂ ସୁନ୍ଦରଂ ବି କୁହାଯାଏ, କାରଣ ସତ୍ୟ ସ୍ୱରୂପରେ ଭଗବାନ ହିଁ ଏହି ସୃଷ୍ଟିର ବୀଜ, ମଙ୍ଗଳକାରୀ ଏବଂ ଅତ୍ୟନ୍ତ ସୁନ୍ଦର। ସୌନ୍ଦର୍ଯ୍ୟ ଏବଂ ସତ୍ୟତାର ଅପୂର୍ବ ସମନ୍ୱୟ ଏହି ଶିବ ମନ୍ଦିର ପ୍ରତ୍ୟେକ ମାନବ ଜାତି ପାଇଁ ଆସ୍ଥା ଓ ବିଶ୍ୱାସର ପ୍ରମୁଖ କେନ୍ଦ୍ର ରୂପେ ବିଦ୍ୟମାନ। ଆନ୍ଧ୍ରପ୍ରଦେଶରୁ ବର୍ତ୍ତମାନ ଆମେ ତାମିଲନାଡ଼ୁ ଆଡ଼କୁ ଯିବା। ତାମିଲନାଡ଼ୁରେ ରାମେଶ୍ୱରମ୍ ନାମରେ ଜ୍ୟୋତିର୍ଲିଙ୍ଗମ ଅଛି। ଏକଥା ସମସ୍ତେ ଜାଣନ୍ତି ଯେ ପ୍ରଭୁ ଶ୍ରୀରାମ ରାବଣ ଉପରେ ବିଜୟ ପ୍ରାପ୍ତ ନିମନ୍ତେ ସମୁଦ୍ର କୂଳରେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ ହିନ୍ଦୁ ସମ୍ପ୍ରଦାୟ ପୁରୁଷୋତ୍ତମ ଶ୍ରୀରାମଙ୍କୁ ପୂଜା କରନ୍ତି, କିନ୍ତୁ ଆମେ ଜାଣିଲେ ଯେ ଶ୍ରୀରାମ ନିଜେ ପରମାତ୍ମା ଶିବଙ୍କୁ ପୂଜା କରିଥିଲେ। ଏଥିରୁ ସ୍ପଷ୍ଟ ଅନୁଭୂତି ହୁଏ ମନୁଷ୍ୟ ଏବଂ ଦେବତାମାନେ ମଧ୍ୟ ପରମେଶ୍ୱର ଶିବଙ୍କୁ ଅଗାଧ ସ୍ନେହ ଓ ନିଷ୍ଠା ସହ ଭକ୍ତି କରିଥାନ୍ତି। ନିରାକାର ଜ୍ୟୋତି ସ୍ୱରୂପ ପରମ ପିତା ପରମାତ୍ମା ସମସ୍ତ ଆତ୍ମାଙ୍କର ଅବିନାଶୀ ପିତା ଅଟନ୍ତି। ସେ ହେଉଛନ୍ତି ମହେଶ୍ୱର, ଦେବେଶ୍ୱର ଏବଂ ପରମେଶ୍ୱର ମଧ୍ୟ। ଏହି ଯାତ୍ରା ଦ୍ୱାରା ଆମେ ଦେଖିଲେ ଯେ ବାରଟି ଜ୍ୟୋତିର୍ଲିଙ୍ଗର ପ୍ରତ୍ୟେକଙ୍କ ନାମରେ ମହତ୍ତ୍ୱପୂର୍ଣ୍ଣ ଅର୍ଥ ଲୁଚି ରହିଛି, ଯାହାକି ଶିବ ପରମାତ୍ମାଙ୍କର ପରିଚୟ, ଗୁଣ ଏବଂ କର୍ତ୍ତବ୍ୟକୁ ପ୍ରତ୍ୟକ୍ଷ କରେ। ଏସବୁ ଜାଣିବା ପରେ କ'ଣ ଆମେ କେବଳ ପୂଜାପାଠ କରି ଚାଲିଥିବା? ନା ନିଜେ ଜ୍ଞାନବାନ ଓ ଗୁଣବାନ ହେବା ପାଇଁ ଚେଷ୍ଟା କରିବା? ଆମେ କ'ଣ କେବଳ କର୍ମକାଣ୍ଡର ମାଳା ମଧ୍ୟରେ ଗଣାଯିବା? ଜଳରେ ପରିପୂର୍ଣ୍ଣ କଳସରୁ ବାହାରୁଥିବା ପ୍ରତ୍ୟେକ ଟୋପା ଶିବଲିଙ୍ଗର ଅଭିଷେକ କରାଇ ଏହି କଥାକୁ ସିଦ୍ଧ କରେ କି ମନର ତାର ନିରନ୍ତର ପରମାତ୍ମାଙ୍କ ସହିତ ଲାଗି ରହୁ? ଯାହାଫଳରେ ଆତ୍ମା ଈଶ୍ୱରୀୟ ଗୁଣ ଏବଂ ଶକ୍ତିରେ ପରିପୂର୍ଣ୍ଣ ହୋଇପାରିବ। ଶିବଲିଙ୍ଗ ଉପରେ ଅର୍ପଣ କରାଯାଉଥିବା ଦୁଧ, ଦହି ଆଦି ଏହି କଥାକୁ ସ୍ପଷ୍ଟ କରେ ଯେ ଶିବଙ୍କ ସ୍ମୃତି କରିବା ପାଇଁ ଶୁଦ୍ଧ ମନ ଏବଂ ସଚ୍ଚରିତ୍ରବାନ ହେବା ଅତି ଆବଶ୍ୟକ। ଅରଖ ଫୁଲ, ଦୁତୁରା ଏବଂ ବିଶେଷ କରି ବେଲପତ୍ର ଶିବଲିଙ୍ଗ ଉପରେ ଚଢ଼ାଇବାର ଆଧ୍ୟାତ୍ମିକ ରହସ୍ୟ ହେଲା ଗୋଟି ଗୋଟି କରି ନିଜର ଦୁର୍ଗୁଣ ଏବଂ ସମସ୍ତ ଖରାପ ସଂସ୍କାରକୁ ପତିତ ପାବନ ଶିବଲିଙ୍ଗ ଉପରେ ସମର୍ପଣ କରିବା। ଶିବଲିଙ୍ଗ ଉପରେ ଚନ୍ଦନର ତିନୋଟି ରେଖା ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତ୍ରିଦେବଙ୍କୁ ସୂଚାଏ ଓ ମଧ୍ୟ ଭାଗରେ ଥିବା ବିନ୍ଦୁ ବିଶ୍ୱ କଲ୍ୟାଣକାରୀ ପରମ ପିତା ଶିବ ପରମାତ୍ମାଙ୍କୁ ସୂଚାଏ। ଶିବ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ନୂତନ ସୃଷ୍ଟିର ରଚନା, ବିଷ୍ଣୁଙ୍କ ଦ୍ୱାରା ସତ୍ୟଯୁଗୀ ସୃଷ୍ଟିର ପାଳନା ଏବଂ ଶଙ୍କରଙ୍କ ଦ୍ୱାରା କଳିଯୁଗୀ ପତିତ ସୃଷ୍ଟିର ମହାବିନାଶ କରନ୍ତି। ପରମାତ୍ମାଙ୍କୁ ଇଂରାଜୀରେ ଗଡ଼ କୁହାଯାଏ, ଯାହାକୁ ଏହିଭଳି ଭାବରେ ବୁଝାଯାଇପାରେ ଜିରୁ ଜେନେରେସନ୍ ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ଉତ୍ପତ୍ତି, ଓରୁ ଅପରେସନ୍ ଅର୍ଥାତ୍ ବିଷ୍ଣୁଙ୍କ ଦ୍ୱାରା ପାଳନା ଏବଂ ଡିରୁ ଡେଷ୍ଟ୍ରକ୍ସନ୍ ଅର୍ଥାତ୍ ଶଙ୍କରଙ୍କ ଦ୍ୱାରା ମହାବିନାଶ। ମନରେ ପ୍ରଶ୍ନ ଉଠେ, ଯଦି ଶିବ ପରମାତ୍ମା ବ୍ରହ୍ମା, ବିଷ୍ଣୁ ଏବଂ ଶଙ୍କର ତ୍ରିଦେବଙ୍କର ରଚୟିତା, ତେବେ ଶିବ ଓ ଶଙ୍କରଙ୍କ ମଧ୍ୟରେ ଆଉ କ'ଣ ପାର୍ଥକ୍ୟ ଅଛି? ବାସ୍ତବରେ ଶିବ ଓ ଶଙ୍କରଙ୍କ ମଧ୍ୟରେ ବହୁତ ଅନ୍ତର। ପରମାତ୍ମା ଶିବ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ, କିନ୍ତୁ ଶଙ୍କର ସୂକ୍ଷ୍ମ ଶରୀରଧାରୀ ଆକାରୀ ଦେବତା। ପରମାତ୍ମା ଶିବ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ରଚୟିତା, କିନ୍ତୁ ଶଙ୍କର ଶିବଙ୍କର ଏକ ରଚନା।
विश्व कल्याणकारी परमात्मा शिव सूर्य चंद्र ठारु ऊर्धरे परमधाम रे निवासी, किंतु शंकर सूक्ष्म देवलोक निवासी। परमात्मा शिव समस्तंकर कल्याणकारी एवं शंकर हेले विनाशकारी। शिव मंदिर को शिव मंदिर कहा जाए, शंकर मंदिर नुह। तेणु शिव मंदिर रे ज्योतिर्बिंदु शिवंकर प्रतीक शिवलिंग देखा मिलता है। शंकरंकर प्रतिमा देखा विरल। पर्व मध्य महाशिवरात्रि रूपे पालन करा जाए, शंकर रात्रि रूपे नुह। शिव मंदिर को शिवालय कहा जाए, शंकरालय नुह। प्रायतः चित्र रे शंकरंकु निजर इष्टंक ध्यान रे मग्न थिवार देखा जाए। तांकर इष्ट हेउचंती परमात्मा शिव। जेतेबेले एही दुई जणंकर नाम रूप धाम एवं कर्तव्य अलगा अलगा, ताहले से एक हेबे किपरि? वर्तमान आपण भाबिबे जे ही आध्यात्मिक कथा सहित ये मानव जगतर संबंध कौन अछि? संबंध अछि, कारण आजिर व्यक्ति भौतिकतार मृगतृष्णा मध्यरे जीवनर शाश्वत सुख खोजि बुलुछि। से निजकु मायार चाकचक्य सहित जोड़ि देछि, निजर गौरवशाली संस्कृति को भूलि विकृत संस्कृतिर अनुकरण करुछि। कहुजाए जे श्रेष्ठ समाजर आधार स्तंभ बर्तमानर जुवपीढ़ी। कौन आजिर जुवक बर्तमान समय मुकाबला करिवारे सक्षम? प्राय देखा जाउछि जुवक समाज फैशनर आकर्षण रे ही निजर अस्तित्व को भूली जाउछि। विलास व्यसनर मायाजालरे एवं सिगारेटर धूमारे निजर जीवन को समाप्ति आड़ नहीं जाऊँ। चलचित्र संसार हजि निजर समय शक्ति एवं संपत्ति को नष्ट करुवक मध्य जड़े होम प्रकाश, जीए टीवी चैनल गुड़िकर निजर संतुष्टता को खोजुची। रिमोटर बटन द्वारा चैनल बदल थकीगले संतुष्टतार अनुभव नहीं। ओम प्रकाश, ओम प्रकाश, एबे तुम्हें केमठी अछ? तुम्हें जीवनर मूल्य ओ एहार प्रकृत मार्ग को जान कि? कौन तुम्हें मध्य निजर सांग मानंक परि निजर अमूल्य जीवन समय एवं संपत्ति को नष्ट करि देबा पई चाहो? तुम्हें एपरी एक संसार रे पाद रखा जाऊ जहा केवल मृगतृष्णा, जेउठारे मिथ्या छंद कपट एवं भ्रष्टाचार भरी रही। कौन ए सबुर सामना करिबा पई तुम्हें प्रस्तुत अछ? ये कौन है? प्रकाश एवं आलोक केउठारु आसुछि? मन को शीतल करदेला भली प्रकाश, बाह कि विचित्र अनुभव, गहन शांतिर अनुभव करुछि। एबे मुं एक अद्भुत शक्तिर अनुभव करुछि, आत्मिक प्रेमर अनुभव करुछि। ओम प्रकाश बुझी पारला नहीं ये सब कौन है उची? ठीक सही समय ओम प्रकाश रमा प्रवेश करें।
ତାକୁ ଚିନ୍ତାମଗ୍ନ ଥିବାର ଦେଖି କାରଣ ପଚାରିଲେ। ଓମ୍ ପ୍ରକାଶ ଦ୍ୱନ୍ଦ୍ୱରେ ପଡ଼ିଲା କି ସେ କରୁଥିବା ଅଲୌକିକ ଅନୁଭବକୁ କିପରି ବ୍ୟକ୍ତ କରିବ। ମା ବୁଝିଗଲେ ଓ ଧ୍ୟାନମଗ୍ନ ରହିବା ପାଇଁ ଉପଦେଶ ଦେଲେ, ଯାହାଫଳରେ କି ସେ ନିଜର ଅନୁଭବର ରହସ୍ୟ ଜାଣିପାରିବେ। ମା ଧ୍ୟାନର ମହତ୍ତ୍ୱକୁ ବୁଝାଇବାକୁ ଯାଇ କହିଲେ, ଯୁବକ କ'ଣ ଆଜି ସାରା ସଂସାର ଚିନ୍ତିତ, ଭାରାକ୍ରାନ୍ତ ଏବଂ ଦିଗହୀନ। କେବଳ ରାଜଯୋଗ ହିଁ ଏକମାତ୍ର ଏପରି ମାର୍ଗ ଯାହା ଆମର ସମସ୍ତ ସମସ୍ୟାର ସମାଧାନ କରିଥାଏ। ରାଜଯୋଗରେ ମନ ଏକାଗ୍ର ହୋଇଯାଏ, ବୁଦ୍ଧିକୁ ସ୍ଥିର ଓ ହୃଦୟକୁ ଆନନ୍ଦରେ ଭରିଦିଏ। ବ୍ୟକ୍ତି ସ୍ୱୟଂ ନିଜ ଉପରେ ନିୟନ୍ତ୍ରଣ ରଖି କର୍ମେନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରେ। ଏହି ସମସ୍ତ କଥାକୁ ଓମ୍ ପ୍ରକାଶ ନିମଗ୍ନ ହୋଇ ଶୁଣୁଥିଲା। ମା ତାକୁ କୁଆଡ଼େ ନେଇଯାଉଛନ୍ତି ଏହା ଜାଣିବା ପାଇଁ ମଧ୍ୟ ଓମ୍ ପ୍ରକାଶର ମନ ଉତ୍ସୁକତାରେ ଭରି ଉଠୁଥିଲା। यदा यदा हि धर्मस्य ग्लानिर्भवति भारत, अभ्युत्थानम धर्मस्य तदात्मानं सृजाम्यहम्। प्रिय वत्स, जेबे जेबे धर्मर ग्लानि होइथाए एवं अधर्मर वृद्धि होइथाए, सेतेबेले मु सत्य धर्मर स्थापना करिबा निमन्ते अवतरित हुए। मु ज्योति स्वरूप परमात्मा शिव तुम समस्त आत्मांकर परम पिता। वर्तमान समय रे जेतेबेले समस्त मनुष्य आत्मा निज को एवं परमात्मा को भूली काम क्रोध लोभ मोह ଏବଂ ଅହଙ୍କାରର ବଶୀଭୂତ ହୋଇଯାଏ, ଦୁଃଖୀ ଅଶାନ୍ତ ଏବଂ ପତିତ ହୋଇଯାଏ, ସେତେବେଳେ ମୁଁ ପରମଧାମବାସୀ ତୁମମାନଙ୍କୁ ସହଯୋଗିତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଇଥାଏ, ତଥା ସମସ୍ତ ମନୁଷ୍ୟ ଆତ୍ମାଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତିର ବରଦାନ ପ୍ରଦାନ କରେ। ଅତି ସ୍ନେହୀ ସନ୍ତାନମାନେ, ନିଜକୁ ଦେହଠାରୁ ଭିନ୍ନ ଆତ୍ମା ନିଶ୍ଚୟ କର, ପରଲୌକିକ ପରମାତ୍ମାଙ୍କ ସହ ମନ ଓ ବୁଦ୍ଧିକୁ ଯୋଡ଼, ଫଳରେ ତୁମର କଷ୍ଟ ଏବଂ ସମସ୍ତ ପାପ ସମାପ୍ତ ହୋଇଯିବ। ତୁମେ ଜନ୍ମ ଜନ୍ମାନ୍ତରରୁ ମୋର ଭକ୍ତି କରିଆସିଛ, ସେହି ଭକ୍ତିର ଫଳ ଏବେ ଜ୍ଞାନ ରୂପେ ତୁମମାନଙ୍କୁ ପ୍ରଦାନ କରୁଛି। ସେଥିପାଇଁ ଏବେ ସାଧାରଣ ମନୁଷ୍ୟ ଶରୀରର ଆଧାର ନେଇ ସତ୍ୟ ଯୋଗୀ ଦୈବୀ ସୃଷ୍ଟିର ସ୍ଥାପନା କରୁଛି, ଯାହାକି ତୁମର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର। ତେଣୁ ରାଜଯୋଗୀ ଏବଂ ପବିତ୍ର ରାଜଯୋଗୀ ଏବଂ ପବିତ୍ର, ଏହା ହିଁ ମୋର ସନ୍ଦେଶ, ଏହା ହିଁ ମୋର ସନ୍ଦେଶ, ଏହା ହିଁ ମୋର ସନ୍ଦେଶ। ଯେପରି ଓମ୍ ପ୍ରକାଶକୁ ସମସ୍ତ ପ୍ରଶ୍ନର ସମାଧାନ ମିଳିଲା, ସେହିପରି ଏବେ ଅନେକ ଓମ୍ ପ୍ରକାଶ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ରାଜଯୋଗର ଅଭ୍ୟାସ କରୁଛନ୍ତି ଏବଂ ନିଜ ଜୀବନକୁ ସୁଖମୟ ଓ ଶ୍ରେଷ୍ଠ କରି ଗଢ଼ି ତୋଳୁଛନ୍ତି। ବିଶ୍ୱ କଲ୍ୟାଣକାରୀ ପରମପିତା ପରମାତ୍ମା ଶିବ ଏହି ବିଶ୍ୱବିଦ୍ୟାଳୟର ସ୍ଥାପନା କରିଛନ୍ତି।
ବିଶ୍ୱ ବନ୍ଧୁତ୍ୱ ଭାବନା ଦ୍ୱାରା ଜାତି ଧର୍ମ ଏବଂ ବର୍ଣ୍ଣର ସଂକୀର୍ଣ୍ଣତାରୁ ମୁକ୍ତ ହୋଇ ଏହି ସଂସ୍ଥା ସାରା ବିଶ୍ୱର ସେବା କରିଆସୁଛି। ସମସ୍ତ ଆତ୍ମାଙ୍କର ସେବା କରିବା ଏବଂ ପ୍ରତ୍ୟେକଙ୍କର କଲ୍ୟାଣ କରିବା ଏହି ସଂସ୍ଥାର ମୂଳ ଲକ୍ଷ୍ୟ। ଏବେ ଆସନ୍ତୁ ଆମେ ସମସ୍ତେ ମିଶି ରାଜଯୋଗର ଅଭ୍ୟାସ ଦ୍ୱାରା ଏକ ନୂତନ ଶାନ୍ତିମୟ ସାମ୍ରାଜ୍ୟର ସ୍ଥାପନା କରିବା। ଧନ୍ୟବାଦ। ଓମ୍ ଶାନ୍ତି।